గెల్లే గెల్లేము చెప్పినాయి తూ మరి గెల్లు బాగుండి ତୁ କଣ କହିଲୁ ଶୁଣ ତୋର ଏମିତିଆ କଥାବାର୍ତ୍ତା ମାନେ ଆଗେ ଜଣଙ୍କୁ ପୁରା ଚଢେଇ ଦବୁ ଉପରକୁ ତାପରେ ପେଲିକିରି ପୁରା ତଳେ ପକେଇ ଦବୁ ଶୁଣ ଆଜି ଯଦି ବାହାରେ କଥାବାର୍ତ୍ତା ନ କରିବୁ ତତେ ଭଲ ଜାଗା ଦେଖେଇବି ପୁରା ବେଣୀରାମପୁରୀ ଯାତ୍ରା ପେଟି ଅଛୁ ତୁ ତୁ ବୁଝିଲି ଶୁଣ ଯାତ୍ରା ପାଟିରେ ଯଦି ପାଳେଇବୁ ଭଲ ପଇସା କମେଇବୁ ମା ପିଲା ତୁ ଶୁଣ ଯା ତୁ ଆଉଛୁ ଗେଡି ପାଟିଲେ ଏଡ଼ିକି ଟିକେ ନାକୁ ରହିବୁ ଯୋଉମାନଙ୍କୁ ମୁହଁ ପାଇବନି କୁହନ କଥାକୁ ଯାତ୍ରାକୁ ଯିବୁ ପିଲା ଯିବିନି ଯେ କେହି କାଲା କହୁଛି ଏଇଟା ଆଉ କୁହନି ଜାଣିଛୁ କହିଲୁ ଏତେ ଖାଲି କାହୁ ଜାଣି ତୁ କୁହନି କହିଲୁ ତୁ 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 ବହୁତ ଭଲ କେତେଦିନ କଟକ ରହିଲୁ ପୁରା ବରହମପୁର ବୁଲି ଗଲୁ ଆମେ ଯିବା ଆଜି ଗୋଟେ ସିସର ଅଛି ନୌକା ବିହାର ହେଲା ସେଠି ମାନେ ଏମିତି ଜାଗା ଅଛି ତତେ ମୁଁ ଆଜି ବୁଲେଇବି ତୋର ପୁରା ମାଗୁଣୀ ପୁଅକୁ ତୁ ଆଖି ଆଗରେ ଦେଖିବୁ ମାଗୁଣୀ ପୁଅ ଆସିବ ତୋର ପାଖରେ ମାଗୁଣୀ ପୁଅ ବସିବ ହଠାତ୍ କଦଳୀ ବାଡ଼ି ଭିତରେ ତତେ ଗେଲ କରିବ କି ଛୁଆତି କହୁଥିଲେ ଜମା ମିଛି ନାହିଁ ଦେଖିବୁ ଶୁଣ ପୁଲା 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 ଚାର ଭାଇ ଭାଇ ସାଇଡ଼ କର ଗାଡ଼ି ସାଇଡ଼ କର ହେଇଗଲା ହେଇଗଲା ପୁଲା ହେଇଗଲା ଦେଖ ହେଲା ପୁଲା ବୁଢ଼ୀଙ୍କ ଭଳିଆ ହଉଛୁ ହଁ ଚାଲେ ନୌକ ବିହାର ଅଛନ୍ତି ମାନେ ଗୋଟେ ବଡ ଜାଗା ଏଠି ସବୁ ନୂଆ ନୂଆ ଜିନିଷ ଦେଖିବୁ ଜୀବନ ଭିତରେ ମତେ ସାତିକ ଏମିତି କାଟ ଭଳିଆ ଦେଖିଥିଲୁ ମତେ କହ ତାକୁ ଟାଣି ନେଇଯିବେ ଲୋକ ନେଇଯିବେ ମୋତି କହିବୁନି I can believe this, so no nothing that me go yeah English oh yeah English kana me lok banti kari pe ke sun kate sun eti premika premika ha premika premika jemde maguni pu maguni pu ha maguni pu re tar kadali bad re ja houtila eti sei au kon we kali premika premika asibe eti dangar basi bitir ku palebe bitir jai pura gal pe lei mar mane kichi kari asibe ମାନେ ତମେ ସବୁବେଳେ
ଝାଡି ଯିବନି। ସେ କୋଉଠି ଖାଇଲା ପିଇଲା ବେଳେ ତାର ତଣ୍ଟିରେ ନାଗୁଥିବ, ତାକୁ ଏତେ ମନେ ପକଉଛ। ଓ ଲୋ ମୋ ଧନ ମୋ ଗେଲୁ ମୋ ଜାନୁ ପୁଚୁ ମାଣ୍ଡୁ ମୋର ମାଗୁଣୀ ପୁଅ କୁକୁର ହେଲେ ତୁ ହଉଛୁ ଟିଙ୍କ, ସିଏ ପାଣି ହେଲେ ତୁ ହଉଛୁ ଜାଳ। ଆଉ କଣ ଆଉ କଣ ଶୁଣୁ, ତମ ସୋନାଲି ଥଣ୍ଡା ହେଲେ ତମେ ହଉଛୁ ଛିଙ୍କ। କାମ କରୁନ, ସେଇ ଯୋଉ ତମ ନୌକା ନ ସେଥିରେ ଆମେ ପାଡୁ ପାଡ କଣ ସେଇଗୁଡା ମାରିକି ଆମେ ପୁରା ପଚକିନି ବୁଲିବ। ତୁ ମାଇ ପିଲା ଶୁଣିଲୋ, ଏଠି ଆଉ ନୌକି ନାହିଁ କି ଡାଙ୍ଗ ନାହିଁ। ହଉ ବସିବା। ଏ କାଳିଆ ମୁଁ କଣ କହୁଥିଲି କି, ଏ ଯୋଉ ତମେ ଭାରି ଭଲ କଥାରେ କହୁଥିଲି, ଭଲ କଥା କହୁଥିଲି, ଆସେନି ଭାଉ ତ ଆସିଛୁ, ତୋର 32 ଦେଖାଯାଉଛି, ଆସେନି। ଯୋଉ କାଳିଆ ଗୋଟେ କାମ କରୁନ, କୁହନ ତମେ ତ ଆମର ଗାଉଁଲିଆ ମାନେ ପୁରା ହିରୋଟା, ଆମ କାଳିଆ ଏଇଟା ନା ପୁରା ହିରୋଟା, ଏତେ ଟେକିଲୁଣି ମାନେ କିଛି ଗୋଟେ ଘଟଣା ଘଟିବ। ହଁ ସିଏ କଣ ଏଇଠି କହିଲ, ତମେ ଆମର ପହଁରା ଶିଖିଛ ନା, ଶିଖିଛ ନା, ମାନେ ପୁରା ବୀରା ପୁରୁଷ କାଢୁଆ ପୁରୁଷ ଆମ କାଳିଆ, ଜାଣିଛ ନା। ମୁଁ ପୁରା ପ୍ୟାଣ୍ଟ ପିନ୍ଧିକି ପହଁରିବି। ହଁ ଦେଖୁନୁ ମୁଁ ସେଇଆ କହୁଥିଲି, କୁହନ ଆଉ ଡଙ୍ଗା କଣ ଦରକାର ଯେ, ଗୋଟେ କାମ କରିବ, ଏଇ ଯୋଉ ନଈ ଭିତରେ ତମେ ପହଁରିବ, ମୁଁ ତମ ପିଠିରେ ବସିବି ହେଲା, ତାପରେ ତମେ ପୁଚକିନି ପହଁରୁଥିବ, ମୁଁ ତମ ପିଠିରେ ପୁଚକିନି ବସିଥିବି, ତାପରେ ଆମେ ଡଙ୍ଗା ଗଲା ଭଳିଆ ଲାଗିବ। ଆଉ କଣ ମାଇ ପିଲା ଶୁଣିଲୁ, କିଛି ସମୟ ପରେ ମୁଁ ପାଣିରେ ମୁଁ ପହଁରିବି, ତୁ ମୋ ଉପରେ ବସିବୁ, କିଛି ସମୟ ପରେ ତ ଶାଢ଼ୀ ବାସିବ, ତାପରେ ବ୍ଲାଉଜ ବାସିବ, ତାପରେ ସାୟା ବାସିବ, ଆଉ କିଛି ନଥିବ ଲୋ ମାଇ ପିଲା, ମୋର ପ୍ୟାଣ୍ଟ ପ୍ୟାଣ୍ଟ ସବୁ ଚାଲିଯିବ। ମାନେ ମୁଁ ଟିକେ ମିଳେ ତୁମ ହମକ ଏ ବଡ଼ଣସୀ ବସେ ଚୁରାୟା ହେ ମନେ କିସି ମତ କି ଭଲ ଗୀତ ଗାଉଥିଲି, ମୁଁ ଭାବିଲି ପ୍ରାର୍ଥନା ଗାଉଛୁ କି ଠାକୁରଙ୍କ ପାଖରେ ଭଜନ ଗାଉଛୁ, ଆଉ ଥରେ ଗାଇଲୁ ତାଙ୍କର ବହୁତ ନାଭ ନା, ମୁଁ ଗୀତ ସହିତ ପୁରା ମ୍ୟୁଜିକ ଦେଇଦେବି। ଟିଭି ବନ୍ଦ ହେଇଯିବ, ତତେ ଲୋକ ଦେଖିବେନି, ଟିଭି କାଚିକୁ ମାରିକି ଡେଲା ଭାଙ୍ଗି ଦେବେ, କେହି ଦେଖିବେନି ତ। ତୁ ଗାଉଛୁ ଆମେ ଗାଇବୁ, ଶୁଣେ ମୁଣ୍ଡ କାମ କରିବନି, କେବେ ତୁ ଗାଉଛୁ କେବେ ମୁଁ ଗାଉଛି, କେବେ ତୁ ଶୁଣୁଛୁ କେବେ ମୁଁ ଶୁଣୁଛି, ସେଇ ଗୋଟିଏ ଗୀତ ଗପ ହେଲେ ବି ସତ। ମୁଁ କହିଲି ଗୀତ ସରି ନାହିଁ।
ଗୁଣି ଝିଅ ହେଲ ତ ପ୍ରେମକୁ ଗୁରୁ ଜୁହାର ଦିନାକିଣି ଦିନାକିଣି ଖାଇବି ତ ପାଇଲ ସକାଳୁ ଝାଡ଼ୁ ପାହାର ଦିନାକିଣି ଦିନାକିଣି ସତରେ ତୋ ବୋଉ ସତେ କଳା କାଉ ରୀତି ସକାଳୁ ଉଠି ହୁଏ ଗାଲି ରାଉ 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 ତୋ ବୋଉକୁ ନ ଶିଶୁ କାମେରା ନାଗି ନଥିବ ହେଲା ଆକୁ ଗୋଟା କରି ପୋଛିକିନି କାଟିଦବା ଆକୁ ନେଇକି ଆମେ ବରହମପୁର ପଳେଇବା ବରହମପୁର ରାସ୍ତା ସାରା ବିଛେଇ ଦେବି ମୁଁ ପୁରା ତାପରେ ମୁଁ ହେଇଯିବି ବରହମପୁର ର ମାନେ ପୁରା ଜମନା ଛୋଡ଼ ଦେଙ୍ଗେ ଅଗର ତୁମ ମିଲ ଯାଓ ଜମନା ତୋଡ଼ ଦେଙ୍ଗେ ହମ ମାଇ ପିଲା ଏତେ ସୁନ୍ଦରୀ ପିଲା ମୁଁ କେବେ ଜୀବନରେ ଭାବି ନଥିଲି ଦେଖି ବୋଲି ସବୁଦିନ ଟିଭି ଉପରେ କାଚରେ ହାତ ମାରୁଥିଲି ତମକୁ ଟିକେ ଛୁଇଁ ପାରିବି ନା ତମକୁ ଟିକେ ଛୁଇଁ ପାରିବି ଦୂରେଇ କୁହନି ଇଏ ଏମିତି କୁହନି କଥା କହୁଛି ମୁଁ ଭାବୁଥିଲି ଟିଭିରେ ଯେଉଁମାନେ ରୋଲ୍ କରନ୍ତି ଭଲ ଲୋକ ଇଏ ରାଉଡ଼ି ଅଛି ଲୋ ଇଏ କୁହନି ଏମିତି କଥା କହୁଛନ୍ତି ଆମେ ବରହମପୁରରୁ ଆସୁ ତମକୁ ଟିକେ ଛୁଇଁବୁ ବୋଲି ମନା କୁହନ କରୁଛନ୍ତି ନାଇଁ ଏ ଛୁଇଁ ପାରିବନି କୁହନି ଇଏ ଆମର ସେଠିକା ଲୋକ ଅଛି ଲୋ ଭଲ କଥା କହୁଛି ନାଇଁ ଏ ଆମେ ବାଲେଶ୍ୱରିଆ ବାଲେଶ୍ୱର ଘରେ ଅଛି ଆସୁନି ତମେ ଯୋଉ କରନି ସବୁଦିନେ ବିଶ୍ୱାସ କରିବନି ମୁଁ ଟିଭି ପାଖରେ ଏମିତି ଆଖି କୋହଲିକିରି ପୁରା ବସିଥାଏ ତମକୁ କାଲି ଦେଖିବା ପାଇଁ କି ଭଲ ଲାଗେ ତମର କି ଆକ୍ଟିଙ୍ଗ ପୁରା ମନ ଖୁସି କରିଦିଏ ତମେ ଆଙ୍କୁ ନେଇଯିବା ଆମ ସେ ଯୋଉ ଘର କାଚ ଭିତରେ ରଖିବା କଣ୍ଢେଇ ଭଳିଆ କୁହନି ଇଏ କଣ ଯିବେ ଆଙ୍କର ଏଠି କୋଟି କୋଟି ଟଙ୍କା ଏତେ ଏତେ ପଇସା ପାଉଛନ୍ତି ହେଲେ ତୁମେ ଏତେ ପଇସା ପାଉଛ ମତେ ଦଉନ ମୁଁ ପଚକିନି ନେଇ ଖର୍ଚ୍ଚ କରିବି ମାନେ ପୁରା ମୁହଁ ମୁହଁ ମନା କରିଦେଉଛନ୍ତି ନା ସ୍ୱାତ କଥା ହଉଛି ଇଏ ସାବିତ୍ରୀ ଅଛନ୍ତି ଇଏ ପାପ କରିବେନି କିଛି ପଇସା ପତ୍ର ତାତେ କାଇଁ ଦେବେ ସେ କୁହନି ତୋର ହାବୁକେ ମାରୁଛି ନା କୁହନି ପେଟ ଭିତରେ ମୁଁ ଜାଣିପାରୁନି କାମ କରିବା ଆଚ୍ଛା ମାଇ ପିଲା ମତେ ଗୋଟେ ସତ କଥା କହୁଛ କାନ୍ଦୁଛ ତମେ ଆଖିରେ କଣ ଲୁହା ଦେଇକି କାନ୍ଦୁଛ ନା ମନକୁ ମନେ କାନ୍ଦୁଛ ତମେ କଣ ଭାବୁଛ କହ ମୁଁ କଣ ଜାଣି ମୋ ଘର ବରହମପୁର ମୁଁ କଣ ଜାଣିଛି କେମିତି କଣ କାନ୍ଦୁଛି କାନ୍ଦିଲା ବେଳେ ମୁଁ କାନ୍ଦି କାନ୍ଦି ଦିନେ ଟିଭି କି ବାରି ଦେଲି କଡ଼ରେ ଭାଙ୍ଗି ଗଲା କାଚ ଆଜି ଠାରୁ ସତ୍ୟ କହୁଛି ତମେ କାନ୍ଦିବନି ତମେ କାନ୍ଦିବନି ନା ମୁଁ ଠିଆ ଠିଆ ଏଇଠି କାନ୍ଦି ପକେଇବି ତମେ ଜମା କାନ୍ଦିବନି ଗୋଟେ କାନ୍ଦୁ କଣ ସତ୍ୟରେ କାନ୍ଦିବା ଉଦ୍ଦେଶ୍ୟରେ କଥା ପେଟ ଭିତରୁ ବାହାରିବ ଆଙ୍କର ଟିକେ ଲୁହ ଦେଇଦେବେ ଆଖିକି ଦେଖେ ଏମିତି ଏମିତି କୁହନ୍ତି ମୁଁ ଜାଣିଛି ଏମିତି ଏମିତି କୁହିକିରି ଲୁହ ଗାଳେଇବେ ଏ ସୁବିଧା ବି ଏଠି ପୁଚକିନି ଉପଲବ୍ଧ ନା ଆଚ୍ଛା ସାବିତ୍ରୀ ଗୋଟେ କଥାକୁ ବର୍ତ୍ତମାନ ତମର ଇଲେକ୍ସନ ଚାଲିଛି ସିରିଏଲ ତମର ଇଲେକ୍ସନ ଇଲେକ୍ସନରେ ତମେ ଜିତିବ ନା ହାରିବ ଇଏ ଜିତିବ ଇଏ ଜିତିବ ମୁଁ ତ ଭଗବାନଙ୍କୁ ଡାକୁଛି ଇଏ ଜିତନ୍ତି ଇଏ ଜିତିଲେ ମୁଁ ମିଠା ବାଣ୍ଟିବି ଆମର ବରହମପୁର ମୁଁ ଭୋଜି କରି ତମେ ତମେ କଣ ଭାବୁଛ ମୁଁ ଜିତିବି ଆଉ ମତେ ଗୋଟେ କଥା ଭୈରବ ତମ ଉପରେ ସବୁବେଳେ କାହିଁ ରାଗୁଛି ତାର କୁହନି ଦୋଷ ଅଛି ଦୋଷ ପ୍ରବଳ ପ୍ରବଳ ଦୋଷ ଅଛି ପ୍ରବଳ ଦୋଷ କୁହନି ସେ କରୁଛି ଅଣ୍ଡର ପିଲା ସବୁ କିଛି କରୁଛି କଣ କଣ ନ କରୁଛି ପଚାର ନା ଏଇଠୁ ସବୁ କରୁଛି ସେ ହଁ ଶୁଣିଲ ଗୋଟେ କାମ କରିବା ରାତି ଅଧିଆ କଣ କରିବା ନା
ଏଇ ଯୋଉ ଫାଉଡ଼ା ନାଇଁ ତମ ଫାଉଡ଼ା କାହିଁକି ରାତି ଅଧିକା କରିବ, ମୁଁ ବା ସାବିତ୍ରୀ, ମୁଁ ଯାହା କରେ ଦିନରେ କରେ ରାତିରେ କିଛି ନାଇଁ। ତମେ ରାତିରେ କରିବ? ନା ନା ରାତିରେ ନା, ଆରେ ନା ମୁଁ କରିବିନି ରାତିରେ, ମୁଁ ମନା କରୁଛି ବୋଲେ ରାତିରେ କରିବି। ସେ ଫାଉଡ଼ା ନେଇକି ରାତି ଅଧିକା କାମ ପୁରା ଇଏ ହଁ ଏଇଠୁ ପୁରା ଖୋଲିଦେବା, ତାପରେ ସେ ଭୈରବକୁ ନା ଆମେ ଦିନରେ ଖା ଭିତରେ ବାଲି ଜନ୍ତା ପୁରେଇ ତାକୁ ପୁରେଇକି ଆଣି ଏଇଠି ପୋତି ଦେବା। ନା ଆମେ ଦିନରେ ଖୋଲିଦେବ, ଦିନରେ ହିଁ ତାକୁ ପୋତି ଦେବା। ଏ ଚି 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 ଯୋଗୁଣୀ ଖିଆଟା ଆମକୁ ଗୋଡ଼େ, ରାତିରେ ଘରେ ରୁହେନି ଦିନ ବେଳେ ତାର କରିବା ଆଉ ଅଖା ଭିତରେ ବାଲି ଜନ୍ତା ସାବିତ୍ରୀ ଅଛନ୍ତି ମାନେ ଆଙ୍କ ପାଖରେ ଭଗବାନ କଳା ଅଛି। ଇଏ ଆତେ ଏମିତି କରିଦେବେ ମାରିଯିବେ ଲୋ ମୁଣ୍ଡିଆ ମାରିଦିଏ ଟିକେ ତଳ ପାଟରୁ ନେ ମୁଣ୍ଡିରେ ମାରି କଣ କରୁଛି ତୁ ଉଡ ଉଡ ଉଡିଲେ ହଁ ଉଡ କେତେ ଦେଖ ଦେଖ ଆସି ବରହମପୁର ଆସିଛି ତାର କେତେ ସମ୍ମାନ ଦେଖ ପିଲା ବର୍ତ୍ତମାନ ରୋମାଣ୍ଟିକ ଗୋଟେ ସେ ଡାଇଲଗ କହିବେ ଆମେ ଶୁଣି। ଆଚ୍ଛା ମୁଁ ଭଲ ବଙ୍ଗାଳୀ ଶିଖିଛି, ବଙ୍ଗାଳୀ ଗୀତ ବଙ୍ଗାଳୀ ଡାଇଲଗ ବଙ୍ଗାଳୀ କେରଳୀ ଆମେରିକା ଯାଉଛି ଗୋଟେ ଆଉ କିନ୍ତୁ ଶୋଧିବନି ନା କାହାକୁ ଶୋଧିବିନି ହେଲା ବଙ୍ଗାଳୀ ଡାଇଲଗ କହୁଛି। ଆମର ସଙ୍ଗେ ତ ତୁମେ ଏତେ କଥା ବୋଲ ନା ହଁ ଯେବେ ଥେକେ ମୁଁ ରୁମଛୁ ମେ ଘର ଥେକେ ଆସିଛେ ତବେ ଥେକେ ତୁମେ ପୁରା ଚେଞ୍ଜ ଗାନ ଗାବା ହଉଛେ ଓ ନାଚ କରୁଛେନ এত মজা এত গল্প আর আমার সামনে এসি কই থাকো মাকো যা পাইলে কই গলি সদ্দি লাই গে এলি কথা আছে লোড়িয়া কত নাই সদ্দি না তো না এলে পুইলা আলো বলে তো তোরা কাতে কইবি সাথে কইবি কথা কও না বর্তমানে সাবিত্রী নম্বরে টিয়া আইছু আমি দুই জনের জড়ি কেমতে লাগে কালিয়া তুমি এইটা কথা কইবো মু সহি যাবে ତମେ ଏମିତିଆ କଥା ଗୁଡ଼ା କ'ଣ ଏମିତି ପଚାରୁଛ କେତେ ଲୋକ ଶୁଣିଥିବେ ତମକୁ କ'ଣ ଭାବିବେ ଜାଣିଛ ତମେ ଟିକେ କଳା କାଉଟା ଇଏ ଆମର ଧଳା ବାଘୁଣ୍ଟା କୁଷ୍ଠ ଅଛନ୍ତି ସେ ରାଧ ଅଛନ୍ତି ନା ତମେ ଖାଲି ସବୁବେଳେ ତମ କଳା ବୋଲିକିରି କୁଷ୍ଠ ଅଛନ୍ତି କୁଷ୍ଠ ଅଛନ୍ତି ତୁ ଗାଡ଼ି ପଟେଳେ କାହିଁ ସେମିତି ହଉଛି କଳା କାଉ ପୁଚିକିନି ଏମିତିଆ କଥା ତ କରିବ। ଓ ବୁଝିଗଲି ମୁଁ ଗୋଟେ ସୁନ୍ଦରୀ ଝିଅକୁ ଯଦି ଭଲ ପାଇ ବା ବି ତାହେଲେ ତତେ ଆଉ ବାସି ଡ୍ୟାସ ପଚାରିବିନି ସେଥିପାଇଁ ତ ମନରେ କଷ୍ଟ ଆସୁଛି ଧରମ ଭଉଣୀ ତ ବାଲ ପାଉଛି ଧରମ ଭଉଣୀ ସେ ଧରମ ଭଉଣୀ ତମେ ସିନା କହୁଛ ଧରମ ଭଉଣୀ ସେ ତାଙ୍କ ମୁହଁରେ କେବେ କହିଛନ୍ତି ଧରମ ଭାଇ ନା ସେ କହୁନି କେବେ କହୁନାହାନ୍ତି ନା ନିଜ ଭାଇ ହଉ ନାଇଁ ଆଉ ମତେ ମିଳୁନଥିଲେ ତମର ବା ସେଇ ଯୋଉ ଆକାଶ ମତେ ଭଲ ପାଉଛି ଆଉ କଣ ସାବିତ୍ରୀଙ୍କ କଣ୍ଠରୁ ଆମେ ଗୋଟେ ଛୋଟିଆ ଗୀତ ଶୁଣି ଓଡ଼ିଆ ଗୀତ ଗୋଟେ ଓଡ଼ିଆ ଗୀତ ଯୋଉ ଗୀତ ହଉ ଘର ଭିତରେ ଗାଇଲେ ବୋଲି ଗାଇବେ। ଆଚ୍ଛା ହଉ ସ୍ପନ୍ଦନରେ ତୋ ଚେହେରା ମହକିବା ସେ ରାତି ସାରା କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା ପରିଣାମ ସରି କହି ଦେ ଠାରି ତୁ କିଏ ପଲ ପଲ ତତେ ଚାହେ ପଲ ପଲ ତତେ କହେ ପଲ ପଲ ତାପରେ ତାତେ ଖଜୁ ଥାଏ ମନେ ରଖିଛ ଇ ମା ସବୁ ମନେ ରଖୁଛ। ଆଚ୍ଛା ତାହେଲେ ଗୋଟେ କାମ କରିବା ଫୁଲ ତାଙ୍କୁ ଡାକିଲେଣି ତାଙ୍କର ସୁଟିଂ ଅଛି ତାଙ୍କୁ ଆମେ ହଇରାଣ କରିବାନି ଯାହାକୁ ଡାକୁଛ ସେମାନେ ଖାଲି ଗୋଟେ କହିଦେଉଛନ୍ତି ବୋଲେ ପୁଚକିନି ସଟିଂ ଅଛି ସଟିଂ ଅଛି କ'ଣ ସେଟିଂ ଅଛି ସଟିଂ ସଟିଂ ନୁହେଁ ସୁଟିଂ ସୁଟିଂ ଆମେ ସେ ଯାହା ନାଚିବେ ତୁ ସେ ଦେଖିବୁ ଟିଭିରେ ଏଠି କୁଆଲେ ସେଠି ଟିଭି ମୋ ସହିତ କଥା ହେଲା ବେଳକୁ ଖାଲି ତାଙ୍କୁ ତାଙ୍କ ପାଟି ଶରୀରରେ ଟାଣି ନେଉଛନ୍ତି। ଶୁଣ ତମ ସହ ଯଦି ମୁଁ କଥା ହେବି ଚବିଶ ଘଣ୍ଟା ସେଠି ସୁଟିଂ କିଏ କରିବ ଆଉ ତମେ କ'ଣ ସାବିତ୍ରୀକୁ ଟିଭିରେ ଦେଖିବ କି କେମିତି ଝଡ଼ିକି ବଞ୍ଚିବି ସାବିତ୍ରୀ ରାଣୀ ସାବିତ୍ରୀ ଲୋ କାଇ ଚାଳି ଚାଲି ଯାଉ ମୋତେ ଏଡ଼ିକି ସୁନ୍ଦରୀ ତୁ ଏଡ଼ିକି ବାନ୍ଧେ ରିତୁ ଏ ସାବିତ୍ରୀ ନୂଆ ବୋଉ ପଚିବି କୁହନି ସେ ନହେଲେ ଯାଇକି କୋଉଠି କହିନା ମିଛରେ ଏମିତି କହିଦେଲା ମୁଁ ତମକୁ ନାଳେ କହିଛି ବୋଲି ନହେଲେ କୋଡ଼ି ଯାଇ କହିବ ତମେ ତା ସହିତ ମିସ୍ବିହେଭ୍ କରୁଛ ମିସ୍ବିହେଭ୍ କରୁଛି କୁହନି ମାଇ ପିଲା ଆମେ କିଛି କରିନୁ ଭଦ୍ରଲୋକ ତମେ ଭଲ ଲେଖା ଅଛ ଆଜ୍ଞା ନମସ୍କାର ତମର ସବୁ ଭଲ ତମେ ଭଲ ତମର ସବୁ
ପଚକିନି ଭଲା। ହଁ ଧନ୍ୟବାଦ। ଟାଟା ଟାଟା।